मैं आ रहा हूँ इसमें, आ रहा हूँ मैं आ रहा हूँ। पूरा फ्रेश माछ बहुत एबे आसी लागिला बोधे। कौन एबे आसिल कि की मछ रे की मछ रे की मछ रे tuna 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 sona sora sona। आप कहाँ से हो? आप कहाँ से हो? आंध्र। ये पकड़ सकता हूँ मैं? पकड़ सकता हूँ मैं? नहीं मैं पकड़ सकता हूँ फोटो के लिए, फोटो उठाने के लिए। हाँ ये थोड़ा पकड़िए। मैं आ रहा हूँ इसमें, आ रहा हूँ मैं आ रहा हूँ। कम से कम 10 किलो होगा। 8-10 किलो कितने रहो? 6-7 किलो। इसका प्राइस कितना है? प्राइस कितना है इसका? किलो 5000, किलो 500। ठीक है थैंक यू। एक ही है और नहीं है? और ले गया। ये कितना दिन हो गया? ये कितना दिन हो गया पकड़े उसको? 10-12 दिन हो गया। पानी मिल सकता है हाथ धोने के लिए? पानी भी मिले हाथ धोने हो गया। ଯିବେ କେବେ? ये ସକାଳୁ ସକାଳୁ ଆସି ମାଛ ପହଞ୍ଚିବ ଯେ? ଭୋର ଭୋର ମୁଁ ଆସିବା ଲେଟ୍ ହେଇଗଲା ତାହେଲେ ଆଉ ଆସି କିଛି ନାହିଁ ମାଛ। ନା ନବା କଣ ନା ମାଛ ଦେଖିବା ପାଇଁ ଆସିଲା ଆଉ ଦେଖିବା ପାଇଁ ପାଇଲି। ଏଇଠି ମାଛ ବାହାର କରାହଉଛି ଦେଖିପାରିବେ। এই জায়গায় মাছ যদি ভালো মাছ দেখিবার আছে তাহলে ଅନ୍ଧାର ଟାଇମରେ ଆସିକି ପହଞ୍ଚିବାକୁ ପଡିବ। ଯେମିତିକି 4ଟା-5ଟା ବେଳେ ଆସିକି ପହଞ୍ଚିବାକୁ ପଡିବ। ତ ମାଛ ବେଶୀ କିଛି ନାହିଁ କିନ୍ତୁ ଗୋଟେ ମାଛ ଦେଖିଲି ଯୋଉଟା କି ମୁଁ ଲାଇଫରେ କେବେ ଦେଖିନଥିଲି, ଯୋଉଟା କି ଟୁନା କୁହନ୍ତି, ଟୁନା ମାଛ କୁହନ୍ତି। ଦେଖିପାରୁଥିବେ ତ ମାଛ ଶୁଖେଇ ଦେଇଛନ୍ତି। ବହୁତ ପ୍ରକାର ମାଛ ବୋଟରେ ଶୁଖା ହେଇଛି। ଦେଖିପାରୁଥିବେ ସବୁ ବୋଟରେ ଲାଗିଛି ଶୁଖୁଆ। ଶୁଖୁଆ ପ୍ରେମୀ ମାନେ ଜଲ୍ଦି ପଳେଇ ଆସିବେ। ବହୁତ ଶୁଖୁଆ ହେଇଛି। ସେଠି ବେଶୀ ମ୍ୟାକ୍ସିମମ୍ କ'ଣ ଖିଆଯାଏ? ମ୍ୟାକ୍ସିମମ୍ ସେଠି କ'ଣ ଖିଆଯାଏ ସମୁଦ୍ର ଭିତରେ? ମାଛ, ଖାଲି ମାଛ। ମାନେ ଶନିବାରଟା ନିରାମିଷ। ନିରାମ ମାନେ କ'ଣ କେମିତି ନିରାମ? ମାନେ ସକାଳେ ଉପମା ହବ ଆଉ ଭାତ ବେଳକୁ ସାଧା। ସେଥିରେ ଆଇଁଷ ଜମା ହବନି। ତାପରେ ପୁଣି ରାତିକି ଯଦି ନିରାମରେ ଡାଲି ଫାଲି ଟାଇପ୍ର କରୁଥିବେ ଆଉ? ହଁ ଡାଲି ଭଜା ଗୋଟେ କ'ଣ ପାମ୍ପଡ଼। କିନ୍ତୁ ଡେଲି ମାଛ? ଡେଲି ମୋର ତ ମତେ ବିରକ୍ତ ଲାଗେ। ମୋ ଉପାୟ ନାହିଁ। ଆଗେ ତା ରହିଯାଇଛି ଆଉ କ'ଣ କରିବି। ଭେରାଇଟି ମାଛ ସବୁ ଖାଉଥିବେ ଆଉ? ହଁ ସେ ଦାମୀ ମାଛ ସବୁ ବୋଟରେ ଦେବେନି। ଏଇ ବୋଟରେ ଡ୍ରାଇଭର ଦେଖିବାକୁ ଇଏ ଷ୍ଟାଫ୍ ଯେଉଁ ମିସ୍ତ୍ରୀ ତାଙ୍କର ଇଏ ସବୁ ଷ୍ଟାଫ୍ ଆନ୍ଧ୍ରର? ସବୁ ଆପଣ କେବଳ ଓଡ଼ିଆ? ମୁଁ ଆମ
ଠାକୁର ଫାକୁର ସବୁ ଅଛନ୍ତି ଦେଖୁନା ଠାକୁର ନାହାନ୍ତି এটা স্টিয়ারিং ହଁ ଠାକୁର ଫାକୁର ସବୁ ଅଛନ୍ତି ବୁଝୁଛନ୍ତି ଏଠି ଶୋଇବା ସିଷ୍ଟମ ଅଛି ଆଉ ହଁ ସବୁ ଘର ଭଳିଆ ବା ଇଏ ତ ଆମର ଯେମିତି ରୁମ୍ ଇଏ ସେଇଭଳି ଭିତରେ ଆରାମସେ ଶୋଇପାରିବେ ଆଉ इसको सोने के बेड है ହଁ इसको 4 आदमी है इधर 2 आदमी है इधर 1 आदमी है इधर ड्राइवर का बेड है ये ड्राइवर फोटो का ड्राइवर कौन आप अच्छा ड्राइवर हटे याद रख उधर से नहीं आएगा गाइस पारादीप फिशिंग हार्बर ଏବେ ବାହାରିବା ଆମେ ପାରାଦୀପ ସି ବିଚ୍ ଆଡ଼କୁ ସି ବିଚ୍ଟା ଜଷ୍ଟ ଆର ଅପୋଜିଟ୍ ସାଇଡ୍ ଅଛି ସେଠି କିଛି ଲୋକ ମାଛ ଧରୁଛନ୍ତି ଚାଲ ଯିବା ମାଛ ଦେଖିବା ମାଛ ଧରୁଛନ୍ତି ଦେଖିବା ତାଙ୍କର ମାଛରେ କ'ଣ ପଡୁଛି ମାଛ ଏଠି ଦେଖିପାରୁଥିବେ ମାଛ ଧରୁଛନ୍ତି ଏତିକି ଜାଲରେ ରୋହି ଭାକୁର ବି ଦେଖାଉଛି ପୁରା ଫ୍ରେଶ୍ ମାଛ ଗୋଟେ ମରିଯାଇଯିବ କଣ୍ଟିଆଟା ଗାଇଜ ଏବେ ଯିବା ଘରକୁ ଆଉ ବ୍ଲଗଟିକୁ ଏଇଠି ଏଣ୍ଡ କରିବା ଆଉ ବ୍ଲଗଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ ରହୁଛି ବାଏ ବାଏ।